ଆରବ ତମେ ମୋତେ ଏମିତି ପ୍ରଶ୍ନ ଭର ଆଖିରେ ଚାହିଁଛ କାହିଁକି ଆରବ କିଛି ତ କୁହ ତମେ କ'ଣ ବିଶ୍ୱାସ ହଉନି ମୁଁ ତମ ଇତି ଆରବ ଆଜି କେତେ ବର୍ଷ ପରେ ତମେ ମୋତେ ପୁଣି ମିଳିଯାଇଛ ଆରବ ଆମ ପ୍ରତୀକ୍ଷା ସରିଯାଇଛି କ'ଣ ଦେଖୁଛ ଆରବ ଆରେ ମୁଁ ତମ ଏତେ ତମେ କିଛି କହୁନ କାହିଁକି ଆରବ ତମେ ମୋତେ ଏମିତି ପ୍ରଶ୍ନ ଭର ଆଖିରେ ଚାହିଁଛ କାହିଁକି ଆରବ କିଛି ତ କୁହ ତମେ କ'ଣ ବିଶ୍ୱାସ ହଉନି ମୁଁ ତମ ଇତି ଆରବ ଡାଡ୍ ଡାଡ୍ ମୁଁ ଆପଣଙ୍କ ବୋହୁ ଏତେ ଶ୍ରୀ ଡାଡ୍ ଦେଖନ୍ତୁ ନା ଆରବ କିଛି ବି କହୁନାହାନ୍ତି ତାଙ୍କୁ କୁହନ୍ତୁ ଯେ ମୁଁ ତାଙ୍କୁ ଏତେ ବୋଲି ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।